ଲାଗୁଛି ନା ପୁରା ମାର୍କେଟରୁ ଆଣିଲା ଭଳିଆ। ତ ଚାଲନ୍ତୁ ଆଜି ବନେଇ ନେବା ଚିକେନ ଦମ୍ ବିରିୟାନୀକୁ ପ୍ରେସର କୁକରରେ। ଦେଖି ନେବା ଚାଲନ୍ତୁ ଏହାର ରେସିପି। ଫାଷ୍ଟ ମୁଁ କଣ କରିଛି, 2 କପ୍ ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ତାକୁ ଅଧ ଘଣ୍ଟା ପାଇଁ ପାଣିରେ ବତୁରେଇ ଛାଡ଼ି ଦେଇଛି। ତାପରେ ଏଠି ନେଇଛି 750 ଗ୍ରାମ ବଡ଼ ବଡ଼ ପିସରେ ଚିକେନ। ସେଇଥିରେ ଏଡ୍ କରିବା 3 ଚାମଚ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଚିକେନ ମସଲା ଆଉ ଫାଳେ ଲେମ୍ବୁ ଚିପୁଡ଼େଇକି ସେଥିରେ ନେଇନେବା। ତାପରେ ଆମେ ଏଡ୍ କରିବା ଅଧା କପ୍ ଦହି। ଏସବୁକୁ ଗୋଳେଇକି ୟାକୁ ବି ଅଧା ଘଣ୍ଟା ପାଇଁ ମ୍ୟାରିନେସନ ପାଇଁ ଛାଡ଼ିଦେବା। এই ସମୟରେ ଆମେ କଣ କରିବା, ପିଆଜକୁ ଏକଦମ ସରୁ ସରୁ କାଟିକି ତାକୁ ଭଲସେ ସ୍କ୍ରିନରେ ଦେଖାଯାଉଥିବା ଭଳିଆ ତାକୁ ଛାଣିକି ବାହାର କରିକି ରଖିନେବା। ୟାକୁ ଆମେ 2 ପାର୍ଟରେ ଡିଭାଇଡ୍ କରିନେବା। ଏବେ କଣ କରିବା, ଭାତ ପ୍ରସ୍ତୁତ କରିବା ପାଇଁ ଗୋଟେ ପତିଲାରେ ପାଣି ଭଲସେ ଫୁଟି ଆସିଲା ପରେ ସେଥିରେ ଲୁଣ ଆଡ୍ କରିବା। ଏଡ୍ କରିବା କିଛି ଖଡ଼ା ମସଲା, ତେଜପତ୍ର, 1 ଚାମଚ ରିଫାଇନ୍ ଅଏଲ୍। ତାପରେ ଆମେ ଚାଉଳଟାକୁ ସେଥିରେ ଏଡ୍ କରିବା। ଯୋଉ ଲେମ୍ବୁ ଚୋପାଟା ରଖିଥିଲୁ ନା, ସେ ଚୋପାଟାକୁ ଏଥିରେ ଫ୍ଲେଭର ପାଇଁ ଏଡ୍ କରିବା। ତାପରେ ଭାତଟା ପୁରା ଫୁଟି ଆସିଲା ପରେ ଭଲସେ ଦେଖନ୍ତୁ ଭାତଟା ସିଝି ନଥିବ କିନ୍ତୁ ପୁରା ଖୋଲି ଯାଇଥିବ। ଏଇ ଟାଇମରେ ଆମେ କଣ କରିବା, ଭାତଟାକୁ ଭଲସେ ତାକୁ ପାଣି ରିମୁଭ୍ କରିକି ଗୋଟେ ଷ୍ଟ୍ରେନରରେ ଭଲକି ଛାଣିକି ରଖିନେବା, ଯେମିତି ଏଥିରେ ଟିକେ ବି ପାଣି ନ ରହିବ। ୟା ପରେ ଆମେ ପ୍ରେସର କୁକର ନେବା, ସେଥିରେ ଏଡ୍ କରିବା ତେଲ, କ୍ୟାରାମେଲାଇଜ୍ କରିବା କିଛି ଚିନି, ତାପରେ ଏଡ୍ କରିବା କଟା ପିଆଜ, ଖଡ଼ା ମସଲା, ତେଜପତ୍ର, 1 ଚାମଚ ଜିରା। ତାପରେ ପିଆଜ ଯେତେବେଳେ ଭଲସେ କଲର ହେଇକି ଭାଜି ହେଇଯିବ, ସେଥିରେ ଏଡ୍ କରିବା ମ୍ୟାରିନେସନ କରି ରଖିଥିବା ଚିକେନଟା। ଚିକେନଟାକୁ ଢାଙ୍କୁଣି ସାଙ୍ଗେ ସାଙ୍ଗେ ଲଗେଇବାନି, ଧୀରେ ଧୀରେ ତାକୁ ଆମେ ଗୋଳେଇ ଗୋଳେଇ ତାର ପାଣିଟାକୁ ଭଲସେ ଶୁକେଇ ନେବା। ତାପରେ ଯୋଉ ପିଆଜଟା 2 ଭାଗ କରିଥିଲେ ସେଥିରେ 1 ଭାଗ ଆମେ ଏଥିରେ ଏଡ୍ କରିନେବା। ବଢିଆ କଲର ଆଉ ଫ୍ଲେଭର ଆସିବ। ତାପରେ ଏଡ୍ କରିବା କିଛି କଞ୍ଚା ଲଙ୍କା, ବିରିୟାନୀ ମସଲା। ତାକୁ ଭଲସେ ଏଡ୍ କରି ସାରିଲା ପରେ ଢାଙ୍କୁଣି ଲଗେଇ ଆମେ କଣ କରିବା, 80% ଆମେ ଏବେ ହିଁ ଚିକେନଟାକୁ ସିଝେଇ ନେବା। 80% ଚିକେନ ହେଇଗଲା ପରେ ଆଉ ତାର ପାଣିଟା ପୁରା ଶୁଖିଗଲା ପରେ ଆମେ ଯେଉଁ ଷ୍ଟ୍ରେନରରେ ଭାତଟାକୁ ଛାଣି କରିକି ରଖିଥିଲୁ, ଏବେ ସେଇ ଭାତଟାକୁ ଏଥିରେ ଏଡ୍ କରିବା। ତଳେ ନ ଲାଗିବା ପାଇଁ ଆମେ କଣ କରିବା, ଅଧା କପ୍ ଯୋଉଥିରେ ମୁଁ ଚାଉଳ ନେଇଥିଲି ସେଥିରେ ଅଧା କପ୍ ଦେଖନ୍ତୁ ତାର 1/4 ପାର୍ଟ ହିଁ ମୁଁ ପାଣି ଏଡ୍ କଲି। ଅଧା କପ୍ ପାଣି ଏଡ୍ କରି ତାକୁ ଭଲସେ ଖୁସଣିରେ ତାକୁ ଚଲେଇ ନେବା। ତାପରେ କଣ କରିବା, ଭାତଟାକୁ ଆମେ ସେଥିରେ ଏଡ୍ କରିନେବା, ଦେଲେ ତଳେ ଆଉ ଭାତଟା ଲାଗିବ ନାହିଁ। ତାକୁ ଭଲସେ ହାତରେ ସେଟ୍ କରିନେବା। ସେଟ୍ କରିସାରିଲା ପରେ ଆଉ ଟିକେ କଞ୍ଚା ଲଙ୍କା ଦେଉଛି। ଆପଣ ଯଦି ଅଧିକ ଲଙ୍କା ଖାଉନାହାନ୍ତି ତାହେଲେ ଏବେ କଞ୍ଚା ଲଙ୍କା ଆପଣ ଏଡ୍ କରି ନ ପାରନ୍ତି। ତ ଫ୍ଲେଭର ପାଇଁ ମୁଁ ଟିକେ ଦଉଛି କଞ୍ଚା ଲଙ୍କା। ଆଉ ଯେଉଁ ପିଆଜ ରେଷ୍ଟ ଯେତିକି ରହିଯାଇଥିଲା ସେ ସବୁ ଭଜା ପିଆଜ, କଟା ହୋଇଥିବା ଧଣିଆ ପତ୍ର, ପୁଦିନା ପତ୍ର ଆଉ କେବଡ଼ା ଏସେନ୍ସ। ଆପଣ ଚାହିଁଲେ ଏଇ ଟାଇମରେ ଯେଉଁ କେଶରକୁ କ୍ଷୀରରେ ବା ପାଣିରେ ଗୋଳେଇକି କଲର ପାଇଁ ଏଇ ଟାଇମରେ ହିଁ ଆପଣ ସେଟାକୁ ଦେଇପାରିବେ। ତ ମୁଁ ସେଟା ଦେଇନାହିଁ, ଏଠି ସ୍କିପ୍ କରିଛି। କେବଳ କେବଡ଼ା ଏସେନ୍ସଟା ହିଁ ୟୁଜ୍ କରୁଛି। କେବଡ଼ା ଏସେନ୍ସଟା ଟିକେ ଅଧିକା ମାତ୍ରାରେ ଏଡ୍ କରିନେବେ। ତ ଘରେ ରହିଥିବା ସାମଗ୍ରୀରେ ହିଁ ଆମେ ଆରାମସେ ଚିକେନ ବିରିୟାନୀଟା ବନେଇ ପାରିବା। ମୁଁ ଘରେ ରହିଥିବା ସାମଗ୍ରୀରେ ହିଁ ଚିକେନ ବିରିୟାନୀ ଆପଣଙ୍କୁ ବନେଇକି ଦେଖାଉଛି। ତାପରେ ଆମେ ପ୍ରେସର କୁକରର ଲିଡ୍ଟା ବନ୍ଦ କରିଦେବା। 1 ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ସଙ୍ଗେ ସଙ୍ଗେ ପ୍ରେସରରୁ ହୁଇସିଲଟା ବାହାରି ପୁରା ତାର ସିଟି ଗୁଡ଼ାକ ସବୁ ବାହାରିଗଲା ପରେ ବାଷ୍ପଟା ସଙ୍ଗେ ସଙ୍ଗେ ଆମେ ଖୋଲି ନେବା। 5 ମିନିଟ୍ ରେଷ୍ଟରେ ତାକୁ ଛାଡ଼ିଦେବା। ତାପରେ ଖୁସଣିଟା ଲଗେଇବା, ଦେଲେ ଚାଉଳ ଗୁଡ଼ାକ ଆଉ ଭାଙ୍ଗିବନି। ଦେଖନ୍ତୁ ପୁରା କେମିତି ମୋର ଗୋଟା ଗୋଟା ଚାଉଳ। ପାଣିର ମେଜରମେଣ୍ଟ ଆପଣ ଠିକ୍ ଦେଉଛନ୍ତି ନା, ପୁରା ଏମିତି ଆପଣଙ୍କର ଶୁଖିଲା ଶୁଖିଲା ଭାତଟା ହିଁ ସେଥିରୁ ବାହାରିବ। ଯଦି ଆପଣ ଖୋଲିଲା ପରେ ଯଦି ଆପଣଙ୍କୁ ଟିକେ ପାଣି ରହିଯାଉଛି ଭାବୁଛନ୍ତି, ତ ତାକୁ ଆଉ ଆପଣ ଗ୍ୟାସ୍ ଅନ୍ କରିକି ସେ ପାଣିଟାକୁ ଶୁଖେଇ ଦେବେ, ଦେଲେ ବି କିଛି ଅସୁବିଧା ନାହିଁ। ତ ଏମିତି ଥରେ ନିଶ୍ଚୟ ବନେଇକି ଖୁଆନ୍ତୁ ଘର ଲୋକମାନଙ୍କୁ ଚିକେନ ବିରିୟାନୀ ପ୍ରେସର କୁକରରେ। କମ୍ ଏଫର୍ଟରେ ଘରେ ରହିଥିବା ଜିନିଷ ସବୁରେ, ଦେହ ବି ଖରାପ ହବାର ନାହିଁ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ବି ଲାଗିବ। ତ ଆପଣମାନଙ୍କୁ ଯଦି ମୋର ଚ୍ୟାନେଲଟା ଭଲ ଲାଗୁଛି ନା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ଆଉ ସବୁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆପଣମାନଙ୍କ ପାଇଁ ଆସିବି। ଦେଖନ୍ତୁ ଏଠି ଟିକେ ବି ପାଣି ନାହିଁ, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଇଛି। ମୋର ପୁରା ପରଫେକ୍ଟ ବନିଛି। ଆଉ ଆପଣମାନଙ୍କୁ ମୋର ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।